ଲାଞ୍ଜିପଲ୍ଲୀ ଗ୍ରାମରେ ମାର୍କଣ୍ଡେଶ୍ୱର ମହାଦେବଙ୍କ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗ୍ରାମସ୍ଥିତ ମାର୍କଣ୍ଡେଶ୍ୱର ମହାଦେବଙ୍କ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାର୍କଣ୍ଡେଶ୍ୱର ମନ୍ଦିରରୁ ବିଧିବିଧାନ ଅନୁଯାୟୀ ମହାଦେବ ଏବଂ ପାର୍ବତୀଙ୍କ ମୂର୍ତ୍ତିକୁ ପୂଜାର୍ଚ୍ଚନା କରି ଖଟୁଲିକୁ ଅଣାଯାଇଥିଲା। ଗତକାଲି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ହୋଇଥିବା ବେଳେ ଆଜି ନଗର ପରିଭ୍ରମଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଘଣ୍ଟ, ଗିନି, ମୃଦଙ୍ଗ, ଯୋଡ଼ି ଶଙ୍ଖ, ରାଜାରାଣୀ ବେଶ, ନାଚ ଏବଂ ବିରାଟ ପଟୁଆରରେ ଲାଞ୍ଜିପଲ୍ଲୀର ବିଭିନ୍ନ ସାହିକୁ ନଗର ପରିଭ୍ରମଣ କରିଥିଲେ। ବହୁ ଭକ୍ତ ଏବଂ ଅଞ୍ଚଳବାସୀମାନେ ମହାଦେବଙ୍କ ନଗର ପରିକ୍ରମାରେ ସାମିଲ ହୋଇ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବ୍ରେକିଂ ନ୍ୟୁଜ୍।